ପ୍ରେମ ହଁ ପ୍ରେମ ହଁ ପତିକ ତୁ ମତେ ଶିଖଉଛୁ ପତିକ କଣ ତୁ ମତେ ପ୍ରେମ ଶିଖାଇବୁ ତୁ ମତେ ପ୍ରେମ ଶିଖାଇବୁ ଆବେ ତୁ କି ପ୍ରେମ କରୁଥିଲୁ ବେ ବୋଉ କଣ କହୁଛୁ ବୋଉ ମୋ ପଟେ ବୋଉ କଣ କହୁଛୁ ତୁ କି ପ୍ରେମ ଶିଖଉଛୁ ବେ ଆବେ ପ୍ରେମ କରୁଥିଲି ମୁଁ ପ୍ରେମ ମୁଁ କରୁଥିଲି ପ୍ରଥମ ଦେଖାରେ ଗୋଟାଏ ଗୀତ ଗାଇଦେଲି ତ ବୋଉ ବୋଉ ପିଲା ଦେଖୁଛୁ ବୋଉ ପିଲା ଗୋଟାଏ ଗୀତ ତ ବୋଉ ପାଇଁ ପାଇଲି ତ ବୋଉ ଟୋଟାଲି ମୋ ଉପରେ ଚୋଦା ହେଇଗଲା ସେଇଟା ହଉଛି ପିଲା ହଁ ସେଇଟା ପିଲା ହଁ ତାକୁ କହନ୍ତି ପ୍ରେମ ତାକୁ କହନ୍ତି ପ୍ରେମ ଗୋଟାଏ ଗୀତ ଖାଲି ଗାଇଲି ପଚାରିନି ସେ ଗୀତ କଣ କୋଉ ଗୀତ ଗୀତ ଗାଇଲି ହଁ କଳ୍ପନା ଗୀତ ଆଉ ତୋ ବୋଉ ଜାଣିଥିବ ସେ ଗୀତର ମୂଲ୍ୟ କଣ ଆଉ ତୁ କଣ ଶୁଣିବାକୁ ଯାଇବୁ ହଇରେ ତୁ ଆକୁ ନେଇକି ପଳେଇଲୁ କହିଲୁ କଣ ନା ବାପା ଆଉ ଓଠ ତଳେ କଳା ଯାଇ ଅଛି ମାନେ ଇଏ ହଉଛି ମୋ ପ୍ରେମର ସାଗର ବୁଝିଲି ନାଇଁ ପୁଅ ଗୋଟେ ବାଛି ବୁଚିକି ଆଣିଛି ସାଗର ମାନେ ଯଦି ସାଗର ପୁଅ ପାଇଛି ତାହେଲେ ଦିବୁଡା ଖଣ୍ଡେ ମାରି ତାପରେ ସକାଳ ହଉ ଆମେ କଥାବାର୍ତ୍ତା ହବା ହଇରେ ସକାଳେ ତା ପାଖକୁ ଗଲା ବେଳକୁ ହଇରେ ସା ଓଠ ତଳର କଳା ଯାଇ ଯାଇକି ଆଖିପତା ପାଖରେ ପହଞ୍ଚିଲା କଣ ସେଇଟା ଗୋଟେ ଶୁଣ ଓଠ କଳା ଯାଇ ଯାଇକି ଆଖିପତା ପାଖରେ ପହଞ୍ଚିଲା ମୁଁ ପଚାରିଲାରୁ ବୋଉ ମା ମତେ କହୁଛନ୍ତି ନାଇଁ ବାପା ସେଇଟା ଓଠର କଳା ଯାଇ ନୁହଁ ସେଟା ଫେରିବାଲା ଟିକିଲି କଣ କହୁଛି ବାପା ତମର ବିନ୍ଧୁଛି କଣ ପାଇଁ ଆରେ କଳ୍ପନା କେହି ନ ଜାଣିଲେ ବି ତମେ ନିଜେ ଜାଣିଛ ଟିକି ଟିକି ବୁନ୍ଦା ପାଣିରେ ଗଡା ହେଇଛି ସିନ୍ଧୁ ଆଜି ମତେ କହୁଛି ବାପା ତମ ଲୁଙ୍ଗି ତଳେ ମୋତିଆ ବିନ୍ଦୁ